Welcome to ମଧୁପୁର ନାମ ଏକ ଗାଁରେ ରାମୁର ପୁଅ ପପୁ 10th କ୍ଲାସ୍ ଏକ୍ଜାମ୍ ଏ ବର୍ଷ ଦେଇଥିଲା। ତ ଆସନ୍ତୁ ଶୁଣିବା ସିଏ ତାର କେମିତି ଏକ୍ଜାମ୍ ଦେଇଥିଲା। ଆରେ ପପୁ ତୋର ବା ଆଜି 10th ଏକ୍ଜାମ ବାହାରିବ। ତୁ ଏଠାରେ ବସିଛୁ କଣ ବେ? ତୋର କଣ ଚିନ୍ତା କମ କିଛି ନାହିଁ? ଆଜି ତୋର ଏକ୍ଜାମର ରେଜଲ୍ଟ ଆସିବ। ଜାଣିଛୁ ତ କେତେ ମାର୍କ ଆସିବ ତୋର? ପାସ୍ ହବୁ ତ ନା ଫେଲ୍ ହବୁ? ତତେ ମୁଁ କହିଦଉଛି, ଯଦି ତୁ ଏ ଏକ୍ଜାମରେ ଫେଲ୍ ହେଇଯିବୁ ତତେ ମୁଁ ଆମ ଜମି କ୍ଷେତରେ କାମ କରିବାକୁ ପଠେଇଦେବି। କଣ ବୁଝିଲୁ ତ? ହଁ ବାପା, ମୋତେ ପଠେଇଦେବ ଯେ, କିନ୍ତୁ ମୁଁ ପାସ୍ ହେଇଯିବି। ତମେ ଟେନସନ୍ ନିଅନି, ମୁଁ ଏ ଏକ୍ଜାମରେ ସିଓର ପାସ୍ ହେଇଯିବି। ମୋତେ ଲାଗୁଛି ମୁଁ 350 ଉପରେ ମାର୍କ ଆସିଯିବ। ମୁଁ ତ ପରୀକ୍ଷାରେ ଭଲ ଲେଖିଛି ଏବଂ କିଛି ଛାଡ଼ି ଦେଇଛି, କିନ୍ତୁ ମୋତେ ଲାଗୁଛି ମୁଁ ପାସ୍ ହେଇଯିବି। ତମେ ବାପା ଟେନସନ୍ ନିଅନି, ମୁଁ ଏ ପରୀକ୍ଷାରେ ପାସ୍ ହେଇଯିବି। ହଉ ଠିକ ଅଛି। ମୁଁ ଏବେ କିଛି କାମରେ ଯାଉଛି। ପରୀକ୍ଷା ତ ଉପର ଆଳି 4ଟା ବେଳେ ରେଜଲ୍ଟ ଆସିବ ଏବଂ 6ଟା ବେଳେ ପବ୍ଲିଶ ହବ। ତ ମୁଁ ତତେ ନେଇଯିବି ମାର୍କେଟରେ ଜନସେବା କେନ୍ଦ୍ରରୁ ତୋର ମାର୍କ ଦେଖିବି। ତୁ ଏବେ ଖାଇକି ଶୋଇଯା। କିଛି ସମୟ ପରେ ରାମୁ ତାର କାମକୁ ସେ ବାହାରିଗଲା ଏବଂ ମନରେ ଭାବୁଥାଏ, କେଜାଣି ଆଜି ମୋ ପୁଅର ଆଜି ଏକ୍ଜାମର ରେଜଲ୍ଟ ଆସିବ। ପାସ୍ ହବ କି ଫେଲ୍ ହବ, ମତେ କାହିଁ ଡର ଲାଗେ। କିଛି ସମୟ ପରେ ରାମୁ ପୁଣି ତାର କାମ ସାରି ସିଏ ଉପରଓଳି ସମୟରେ ତାର ଘରକୁ ଫେରିଲା। ଆରେ ପପୁ ଚାଲେ 4ଟା ବାଜିଗଲାଣି। ତୋର ରେଜଲ୍ଟ ଆସିଯିବନି। ଏଠି କଣ ଏମିତି ବସିଛୁ ଘାବରେଇ ହେଇକି? କଣ କିରେ ମନରେ ଏତେ ଡର ଅଛି? କାହିଁ ଫେଲ୍ ହେଇଯିବୁ କିରେ? ଚାଲେ ଆଜି ତୋର ରେଜଲ୍ଟ ଦେଖିବି। ପାସ୍ ହେଇଯିବୁ କହୁଥିଲୁ ବା। ଦେଖିବା କଣ ହଉଛି। ଚାଲେ ସେଠାରେ ଭିଡ ହେଇଯିବନି? କେତେ ଲୋକମାନେ ତାଙ୍କର ପିଲାମାନଙ୍କ ରେଜଲ୍ଟ ଦେଖିବାକୁ ଆସିଥିବେ। ଚାଲେ ଜଲ୍ଦି ଯିବା। ହଁ ବାପା, ଚାଲ ଦେଖିବା ରେଜଲ୍ଟ କେମିତି ଆସିଥିବ। ମୁଁ ତ ରେଡ଼ି ହେଇକି ଅଛି। ଚାଲ ଯିବା। କିନ୍ତୁ ପପୁ ମନରେ ଭାରି ଡର ଥାଏ, କାହିଁକି ନା ସେ ଜାଣିଥାଏ ସିଏ କେମିତି ତାର ପରୀକ୍ଷା ଦେଇଛି ଏବଂ ମନରେ ଭାବୁଥାଏ, କେଜାଣି ମୁଁ ତା ପାସ୍ ହେବି କି ଠିକ୍ ନାହିଁ। ବାପାଙ୍କୁ ତ କହିଦେଲି, ମୋତେ ଲାଗୁନି କାହିଁ ମୁଁ ପାସ୍ ହେବି। ହେ ଭଗବାନ, ମୁଁ କଣ କରିବି ରେ? କଣ ତ ଲେଖିଛି ତ ସବୁ ଜାଣିପାରୁନି। ଲାଗୁଛି ତ ଫେଲ୍ ହେଇଯିବି। ହଉ ଦେଖିବା କଣ ହେଉଛି। ହଉ ବାପା, ଚାଲ ଯିବା। କିଛି ସମୟ ପରେ ରାମୁ ତା ପୁଅକୁ ନେଇ ମାର୍କେଟକୁ ଗଲା। କିଛି ସମୟ ପରେ ସେମାନେ ବାପା ପୁଅ ଜନସେବା କେନ୍ଦ୍ରକୁ ଆସିଲେ। ସାର୍, ଆମର ଟିକେ ରେଜଲ୍ଟ ଦେଖି ଦିଅନ୍ତୁ ନା। ଆମର ପୁଅ କେମିତି ମାର୍କ ରଖିଛି ଟିକେ ଦେଖି ଦିଅନ୍ତୁ। ତାର ରେଜଲ୍ଟ ଟିକେ ଦେଖି ଦିଅନ୍ତୁ। ଏଇ ବର୍ଷ 10th କ୍ଲାସ୍ ଏକ୍ଜାମ ଦେଲା। ଆଜି ତାର ରେଜଲ୍ଟ ଆସିଛି। ଟିକେ ଦେଖି ଦିଅନ୍ତୁ। ଠିକ୍ ଅଛି, ଟିକେ ରୁହ। ଟିକେ ସାଇଡ୍ ସ୍ଲୋ ଅଛି, ମୁଁ ଦେଖି ଦେଉଛି। ତାର ରୋଲ୍ ନମ୍ବର ତାକୁ ପଚାର ଏବଂ ତାର ନାମ କ'ଣ ମୋତେ ଜଲ୍ଦି କୁହ। ଆରେ ପପୁ କହରେ ତୋର ରୋଲ୍ ନମ୍ବର କଣ କହ, ଜଲ୍ଦି କହ। ସାର୍ ଦେଖିବେ ସେବାଟେ ତୋର ରେଜଲ୍ଟ କେମିତି ଆସିଛି। ତୁ କହ। ହଁ, ଲେଖ 5230190909 ଆଉ ନେମ୍ ପପୁ ସ୍ୱାଇଁ। ଠିକ୍ ଅଛି। ଦେଖୁଛି ସାଇଡ୍ ଟିକେ ସ୍ଲୋ ଅଛି। ରେଜଲ୍ଟ ଆସିବାକୁ ଟିକେ ଲେଟ୍ ହେବ। ଟିକେ ଛିଡ଼ା ହୁଅ ସେଇଠି। ହଁ ଠିକ ଅଛି ସାର୍। ଆମେ ଦେଖୁଛୁ ଏଇଠି। ଆପଣ କାମ କରନ୍ତୁ। ଆମେ ଏଇଠି ଛିଡା ହେଇଛୁ। ଆମକୁ ଟିକେ ଜଲ୍ଦି କୁହନ୍ତୁ କି ଘରେ ଆଡେ ସେଗୋଟେ କାମ ଅଛି, ଆମେ ଟିକେ ଯିବୁ। ଆପଣ ଦେଖନ୍ତୁ ସାର୍। ଆରେ ହଁ, ଅସ୍ଥିର କ'ଣ ପାଇଁ ହେଉଛ? ମୁଁ ଦେଖୁଛି ବା। ଆଜି ପ୍ରବଳ ପିଲାମାନେ ସମସ୍ତେ ତାଙ୍କର ରେଜଲ୍ଟ ଦେଖୁଛନ୍ତି। ଟିକେ ଟାଇମ୍ ତ ଲାଗିବ। ମୁଁ ଦେଖିକି ଜଲ୍ଦି କହୁଛି। ସାଇଡ୍ ବହୁତ ସ୍ଲୋ ଅଛି। ଏବେ ସବୁ ପିଲାମାନେ ମାର୍କ ଦେଖୁଛନ୍ତି ତାଙ୍କର, ସେଥିପାଇଁ। ଏଇ ନିଅନ୍ତୁ ଭାଇନା, ଆପଣଙ୍କ ପୁଅଙ୍କର ରେଜଲ୍ଟ ଆସିଯାଇଛି। ଆରେ ଇଏ ତ ଫେଲ୍ ହେଇଯାଇଛି। ଆରେ ତୁ କ'ଣ ପଢ଼ୁଥିଲୁ କି? କଣ ତୁ ଫେଲ ହେଇଗଲୁ? ତୁ ମୋର ନାକ ତଳକୁ କରିଦେଲୁ। ତୁ ଆଜି ଫେଲ ହେଇଗଲୁ କହୁଥିଲୁ ବା ମୁଁ କଣ ପାସ୍ ହେଇଯିବି। ଚାଲ ଆଠାରେ ତତେ ଆଉ କାମ ନାହିଁ। ତତେ ମୁଁ ଆଉ ପଢେଇ ପାରିବି ନାହିଁ। ତୁ ସେ କ୍ଷେତରେ କାମ କରିବୁ। ଚାଲ। ତୁ ଏଇ 10th କ୍ଲାସ୍ ଏକ୍ଜାମ ରେ ଫେଲ ହେଇଗଲୁ। ମୋର ସବୁ ଗାଁରେ ନାକ କଟେଇ ଦବୁ ତୁ ଆଜି। ଚାଲେ ଏଠି ଛିଡାଇ କିଛି ଲାଭ ନାହିଁ। ସାର୍ ଧନ୍ୟବାଦ ସାର୍। କିଛି ସମୟ ପରେ ରାମୁ ତାର ପୁଅକୁ ନେଇ ତାର ଘରକୁ ଗଲା।
ଏବଂ ସେଠାରେ ରାମୁର ମନ ଭାରି ଦୁଃଖ ହୋଇଯାଇଥାଏ କାହିଁକି ନା ତାର ପୁଅ 10th କ୍ଲାସ୍ ଏକ୍ଜାମରେ ଫେଲ୍ ହୋଇଯାଇଥାଏ। ଆରେ ରେ ରେ ପପୁ କ'ଣ ହେଇଛି କି ରେ? ଆରେ ତୁ ପାସ୍ ହେଇଗଲୁ ନା ଫେଲ୍ ହେଲୁ କି ରେ? କ'ଣ ବା ଦୁଇ ଜଣ ଏତେ ରାଗରେ ଆସି ଫେରୁଛ? କ'ଣ କିଛି ହେଲା କି? କୁହ ନା ୟା କଥା। ଇଏ ଆଜି 10th କ୍ଲାସ୍ ଏକ୍ଜାମରେ ଫେଲ୍ ହେଇଗଲା। କ'ଣ ସତରେ? ପପୁ ତୁ କ'ଣ ଫେଲ୍ ହେଇଗଲୁ? ତୁ ବା ଦିନ ରାତି ରହି ପାଠ ପଢୁଥିଲୁ, ସ୍କୁଲ ଯାଉଥିଲୁ, ତୁ ବା କହୁଥିଲୁ ମୁଁ ପାସ୍ ହେଇଯିବି। ଇଏ କ'ଣ ଶୁଣୁଛି ମୁଁ? ୟାକୁ ଆଉ କିଛି କୁହନା। ମୁଁ ୟାକୁ ଏଥର ଆମ ଜମି କ୍ଷେତରେ କାମ କରେଇ ଦେବି। ୟାକୁ ଆଉ ପଢିବା ଦରକାର ନାହିଁ। ଇଏ 10th କ୍ଲାସ୍ ଏକ୍ଜାମରେ ଫେଲ୍ ହେଇଯାଇଛି। ସେଠାରେ ଜନସେବା କେନ୍ଦ୍ରରେ ମୋ ନାକ ତଳକୁ କରିଦେଲା କି ଆମ ପିଲା ଫେଲ୍ ହେଇଯାଇଛି। ମୁଁ ସେଠାରୁ କେମିତି ମୁହଁ ଲୁଚେଇ ଘରକୁ ଫେରିଛି। ଛି ଛି ଛି। ଆରେ ପପୁ ତୁ ଇଏ କ'ଣ କରିଲୁ? ତୁ ତ ଆମ ଗାଁର ସମସ୍ତେ ପିଲା ପାସ୍ ହେଇଗଲେ, ତୁ ଫେଲ୍ ହେଇଗଲୁ। ଇଏ କ'ଣ ମୁଁ ଶୁଣୁଛି ପପୁ? ମା ମୁଁ ନିଜେ ବି ଜାଣିପାରୁନି ମୁଁ କେମିତି ଫେଲ୍ ହେଇଗଲି। ମୁଁ ତ ସବୁ ଲେଖିଛି। ଆଉ ହଁ ସାଙ୍ଗମାନେ, ଆପଣମାନେ ଯଦି ୟାର ଏଇ କାର୍ଟୁନ୍ ଭିଡ଼ିଓର ପାର୍ଟ 2 ଚାହୁଁଛନ୍ତି ତ କମେଣ୍ଟ କରିଦେବେ। ମୁଁ ନିଶ୍ଚିତ ପାର୍ଟ 2 ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।